Pritam, congratulations. Thank you, sir. Pritam has cleared this police service. আমার যেটা ওএসএস রে হুয়ে সব ইন্সপেক্টর পাই যাক আমি কম্বাইন পুলিশ সার্ভিস এক্সামিনেশন তো 2017 র যে রেজল্ট এবে বাহারলা সেতিরে সি ক্লিয়ার করছেন সে পরীক্ষা কো আচ্ছা পুলিশ সার্ভিস টিকে ডিফরেন্ট লাগে উইথ ইউনিফর্ম কাই অ্যাট্রাক্টেড হেলে স্যার 2013 রে মোর গ্রাজুয়েশন পরঠু মু ডিফেন্স সার্ভিসেস পাই চেষ্টা করতলি এবং অফিসার এন্ট্রি পাই এবং তারপরে ଯେତେବେଳେ ମୁଁ ଷ୍ଟେଜ୍ ୱାନ୍ କ୍ୱାଲିଫାଇ କରୁଥିଲି ଷ୍ଟେଜ୍ ଟୁରେ କଟିଯାଉଥିଲି ବହୁତ ବାର ଏମିତି ହେଇଛି ତ ତାପରେ ମୁଁ ଯେହେତୁ ୟୁନିଫର୍ମ ମୋର ଗୋଟେ ଡ୍ରିମ୍ ଥିଲା ତ ତାକୁ ମୁଁ ଫୁଲଫିଲ୍ କରିବା ପାଇଁ ମୁଁ ପୋଲିସ ସର୍ଭିସ ହିଁ ମୋ ପାଖରେ ସେତେବେଳେ ହିଁ ଗୋଟିଏ ହିଁ ଅପସନ୍ ଥିଲା ଯେ ମୁଁ ପୋଲିସ ହିଁ ହେବି ଆଚ୍ଛା ଏବଂ ଫାଇନାଲି ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା ସାର୍ 2015 ସିପିଏସ୍ସିରେ ମୁଁ ଭାଇବାରେ କଟିଯାଇଥିଲି ଏବଂ ତାପରେ 2017ରେ ମୁଁ ସଂଘର୍ଷ ଜାରି ଥିଲା ଆଜ୍ଞା ସାର୍ ଆଚ୍ଛା ଏଇ ଯୋଉ ପ୍ରିପାରେସନ ଚାଲିଥିଲା ଆପଣଙ୍କର ଯୋଉ ଷ୍ଟ୍ରଗଲ୍ ଫର୍ କ୍ୟାରିୟର୍ ଇନ୍ ଦ ୟୁନିଫର୍ମ ସର୍ଭିସ୍ ସେଥିରେ ବଣିକର ସମ୍ପର୍କ କୋଉଠୁ ଆସିଲା ନିଶ୍ଚିତ ଭାବରେ ସାର୍ ମୁଁ ଯେତେବେଳେ ଫେଲିଅର୍ ହେଲି ଫାର୍ଷ୍ଟ ଆଟେମ୍ପରେ ତ ତାପରେ ମୋର ଜଣେ ସାଙ୍ଗ ତାଙ୍କୁ ମୁଁ କଣ୍ଟାକ୍ଟ କଲି ସିଏ ଏଇଠି ବାଣିକରେ କୋଚିଂ ନେଉଥିଲେ ମୁଁ ତାଙ୍କୁ ପଚାରିଲି ଯେ ବାଣିକ ଇନଷ୍ଟିଚ୍ୟୁଟ୍ କେମିତି କ'ଣ ତାଙ୍କର ଫାକଲ୍ଟିଜ୍ ପଢ଼ାପଢ଼ି କେମିତି କ'ଣ ଚାଲିଛି ତାପରେ ମୁଁ ତାଙ୍କ ପାଖରୁ ଶୁଣିସାରିଲା ପରେ ମୁଁ ସେଇ ତା ପରଦିନ ହିଁ ମୁଁ ଆସିକି ଜଏନ୍ କରିଥିଲି ବାଣୀ କ୍ଲାସରୁମ୍ରେ ଏବଂ ମୋର ଆପ୍ଟିଚ୍ୟୁଡ଼୍ ଏବଂ ରିଜନିଂରେ ମୁଁ ୱିକ୍ ଥିଲି ଏବଂ ବାଣୀ କ୍ଲାସରୁମ୍ ମୋତେ ବହୁତ ହି ହେଲ୍ପ କଲା ଏବଂ ସ୍ପେଶାଲି ଆପଣ ଏବଂ ଏସ୍ କେ ରାଉତ ସାର୍ ତାଙ୍କର ଆପଣମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୁଁ ଏସ୍ଆଇ ପଲିସ କ୍ଲିୟର୍ କରିପାରିଲି ସାର୍ ନାଇଁ ଏଇ ଯେଉଁ ପରୀକ୍ଷାର ସିଲାବସ୍ ଥାଏ ନା ଆପ୍ଟି ଥାଏ ରିଜନିଂ ଥାଏ ଇଂଲିଶ ଥାଏ ଗୋଟେ ଜିକେ ପାର୍ଟ ବି ଥାଏ ତ ସେଥିରେ ଆପଣଙ୍କୁ ଟଫ୍ ଲାଗୁଥିଲା ଆଫ୍ଟର ରିଜନିଂରେ ଟଫ୍ ଥିଲା ଟିକେ ସାର୍ ଏଇ ବର୍ତ୍ତମାନ ଏଇ 2017ର କ୍ୱେଶ୍ଚିନ୍ ପ୍ୟାଟର୍ନ ଟିକେ ଡିଫରେଣ୍ଟ ଥିଲା ପ୍ରିଭିୟସ୍ କ୍ୱେଶ୍ଚିନ୍ ଅପେକ୍ଷା କାହିଁକିନା ଏଇଟା ଅନଲାଇନ୍ ମୋଡ଼୍ ଥିଲା ଏବଂ ଏଥିରେ ଆପ୍ଟିଚ୍ୟୁଡ଼୍ ଏବଂ ରିଜନିଂ 80% ମାର୍କ ଥିଲା ସେଇଠି ଏବଂ 20% ଜିଏସ୍ ସେଇଟା ଆପଣ ଯେଉଁ ପ୍ରିପାରେସନ୍ ଆରମ୍ଭ କଲେ ବଣିକରେ ଜଏନ୍ କଲା ପରେ କ୍ଲାସରୁମ୍ କୋଚିଂରେ ତ ଆପଣଙ୍କର ସେଇ ଯେଉଁ ଡିଫିକଲ୍ଟିସ୍ ଥିଲା ଆମର କ୍ଲାସେସ୍ରେ ୟୁ ଆର୍ ଏବଲ୍ ଟୁ ଓଭରକମ୍ ଦେମ୍ ୟେସ୍ ସାର୍ ଏଇଠି ବାଣିକରେ ଜଏନ୍ କଲା ପରେ ଓଭରକମ୍ ରେଗୁଲାର କ୍ଲାସ୍ କରୁଥିଲି ରେଗୁଲାର କ୍ଲାସରୁମ୍ ଆଉ ଟେଷ୍ଟ ବି ସବୁ ଦେଉଥିଲି ଟେଷ୍ଟ ସବୁ ଦେଉଥିଲି ଏବଂ ଡିସ୍କସନ୍ ଯେଉଁ ଅଫ୍ଲାଇନ୍ ଡିସ୍କସନ୍ ମୋ ପାଇଁ ଗୋଟେ ବହୁତ ବଡ଼ ଶକ୍ତି ଟାଇପ୍ର କାମ କଲା ସାର୍ ଗୋଟେ ସଞ୍ଜୀବନୀ ମୋତେ ଦେଲା ଗୋଟେ ନୂଆ ଦିଶା ଆପଣ ଏଇ ଯେଉଁ ପ୍ରିପାରେସନ୍ କରୁଥିଲେ ତ ଅନ୍ ଆନ୍ ଆଭରେଜ୍ ମାନେ କେତେ ଘଣ୍ଟା କେମିତି କ'ଣ ପ୍ରିପେୟାର କରୁଥିଲେ ଗୋଟେ ଦିନରେ କେମିତି ଚାଲିଥିଲା ବାଣୀ କ୍ଲାସରୁମ୍ରୁ ଗଲା ପରେ ମୁଁ ରୁମ୍ରେ କ୍ଲାସ୍ ମଧ୍ୟ ପାଖାପାଖି 4 ଘଣ୍ଟା କରୁଥିଲେ ଆଜ୍ଞା ସାର୍ କ୍ଲାସରୁମ୍ 4 ଘଣ୍ଟା ଦେଉଥିଲି ଏବଂ ତାପରେ 5 to 6 hours ସାର୍ ମୁଁ ଅନେଷ୍ଟଲି ଦେଉଥିଲି ମୋର ଷ୍ଟଡିକୁ ଆଚ୍ଛା ସେସବୁ ଟେଷ୍ଟ ବି ଆମର ଯାହା ହେଉଥିଲା ଆମର ବହୁତ ସାରା ଟେଷ୍ଟ ବଣିକ ଅର୍ଗାନାଇଜ୍ କରାଯାଉଥିଲା ଆପଣଙ୍କୁ ଟେଷ୍ଟ ବି ଦେଉଥିଲେ ଟେଷ୍ଟର ଇମ୍ପାକ୍ଟ କେମିତି ଥିଲା ଆପଣଙ୍କ ପ୍ରିପାରେସନରେ ସାର୍ ବହୁତ ହି ଭଲ ଇମ୍ପାକ୍ଟ ଦେଲା ମୋତେ ଭଲ ଆଉଟକମ୍ ମୁଁ ପାଇଲି ଟେଷ୍ଟ ଦେଉଥିଲି ଏବଂ ଟେଷ୍ଟର ଯେଉଁ ଡିସ୍କସନ୍ଟା ହେଉଥିଲା ସେଇଟା ମୋ ପାଇଁ ବହୁତ ହି ହେଲ୍ପଫୁଲ୍ କଲା ଏବଂ ଯାହା ବି ହେଉ ସାର୍ ଆପଣମାନଙ୍କର ଆଶୀର୍ବାଦ ଏବଂ ଆପଣମାନଙ୍କର ଦିଗ୍ଦର୍ଶନ ମୋତେ ଇଣ୍ଟରଭ୍ୟୁ ବି ତ ଆମେ ଅର୍ଗାନାଇଜ୍ କଲୁ ତ ଏଇ ଯେଉଁ ଏସ୍ଆଇ ପାଇଁ ତ ତାର ବି ଆପଣଙ୍କୁ ସାହାଯ୍ୟ ମିଳିଲା ବହୁତ ବହୁତ ସାହାଯ୍ୟ ମିଳିଲା ସାର୍ ତ ତାହେଲେ ଯେଉଁ ପିଲାମାନେ ପ୍ରିପେୟାର ହେଉଛନ୍ତି ଏଇ ପରୀକ୍ଷା ପାଇଁ ନା ଏଇ ପରୀକ୍ଷା କ'ଣ ହେଉଛି କି ଯାହା ଆମେ ଦେଖୁଛେ ଟିକେ ଡିଲେ ସିଡ୍ୟୁଲ୍ରେ ଚାଲିଛି 2017 ପରୀକ୍ଷାରେ ଯେଉଁ ଡେବେ ବାହାରିଲା 18 ପିଲାମାନେ ଆପ୍ଲାଏ କରିଛନ୍ତି 19ରେ ବି ପିଲାମାନେ ଆପ୍ଲାଏ କରିଛନ୍ତି ତ ଟିକେ ଡିଲେ ଚାଲିଛି ହଁ ସାର୍ ପେସେନ୍ସ ନିହାତି ଭାବରେ ଦରକାର ଏଇ ସବୁ ସର୍ଭିସ୍ ପାଇଁ ହିଁ ତ ସାର୍ ଏଇ ସର୍ଭିସ୍ ପାଇଁ ତ ପେସେନ୍ସ ହିଁ ଦରକାର ପେସେନ୍ସଟା ଫାର୍ଷ୍ଟ ଥିଙ୍ଗ ତାପରେ ଆପଣ ଡେଡିକେସନ୍ ପୋଲିସ ସର୍ଭିସ୍ ତ ଡେଫିନେଟଲି ପେସେନ୍ସ ଅଧିକା ଦରକାର ପେସେନ୍ସ ହିଁ ଦରକାର ପେସେନ୍ସ ସହକାରେ ଆପଣ ଡେଡିକେସନ୍ ସହିତ ଯଦି ହାର୍ଡୱାର୍କ କରିବେ ସାର୍ ନିଶ୍ଚିତ ଭାବରେ ସଫଳତା ଜଣେ ପାଇପାରିବେ କିଛି ଅସୁବିଧା ନାହିଁ ସାର୍ ତାହେଲେ ଆପଣଙ୍କ କହିବା ଅନୁସାରେ ଯଦି ପିଲାମାନେ ପରୀକ୍ଷା ଡେରି ହେଲେ ବି ଲଗାତାର ପ୍ରଚେଷ୍ଟା ଜାରି ରଖନ୍ତୁ କନ୍ସିଷ୍ଟେନ୍ସି ଏବଂ କଣ୍ଟିନ୍ୟୁଅସ୍ ରହୁ ଦେନ୍ କନ୍ସିଷ୍ଟେଣ୍ଟଲି ଲାଗି ରହିଲେ ସକ୍ସେସ୍ ଯେମିତି ହେଲେ ହେବ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ସାର୍ Thank you.